ମୁଖ୍ୟ ସ୍ୱତନ୍ତ୍ର କିଛି ନାହିଁ, ଆମ ସମାଜ ଆମ ପରିବାର ଯଦି ଭୁଶୁଡ଼ି ପଡ଼େ ବା ତାର ଯଦି ଅଧୋଗତି ହୁଏ ତାହେଲେ ଆମ ଦେଶ ଆମ ରାଜ୍ୟ କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ଆମର ଯେଉଁ ସଂସ୍କୃତି, ଆମର ସାହିତ୍ୟ, ଆମର ସଂସ୍କୃତି, ଆମ ପରମ୍ପରା, ଏସବୁ କଥାକୁ ସମ୍ମାନ ଦେବା ପାଇଁ ଆମର ଇଏ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆମେ କରୁଛୁ। ପ୍ରଚଳନ ଆଦୌ ହେବା ଉଚିତ ନୁହେଁ, କିନ୍ତୁ କେବଳ ଆମ ରାଜ୍ୟରେ ଆମେ ନିଶା ବନ୍ଦ କରିଦେଲେ ନିଶା ପୁଣି ବି ଲୋକ ଖାଇବେ। ବିହାରରେ ବନ୍ଦ କରାହେଇଥିଲା, କିନ୍ତୁ ପଡ଼ୋଶୀ ରାଜ୍ୟରୁ ଆସିଲା। ଏଥିପାଇଁ ସମଗ୍ର ଭାରତବର୍ଷରେ ନିଶା ମାଦକତା ଉପରେ ଗୋଟେ କଟକଣା ରହିବା ଦରକାର, ଏବଂ ତା ସହିତ ସମ୍ପୂର୍ଣ୍ଣ ନିଶା ମାଦକ ସମ୍ପୂର୍ଣ୍ଣ ବିରତି ନହେଲେ ବି ମାନେ କେଉଁ ସ୍ଥାନରେ ମଦ୍ୟ ଦୋକାନ ଖୋଲା ହେବା ଉଚିତ, ଆମ କଲେଜ, ଆମ ଡାକ୍ତରଖାନା, ଆମ ମନ୍ଦିର, ଏସବୁ ସ୍ଥାନ ପ୍ରତି ସରକାର ସଚେତନ ହେବା ଉଚିତ। ଦୃଢ଼ ବିଶ୍ୱାସ, ପତିହରା ମା ତାର ପତି ଚାଲିଗଲା ପରେ କ'ଣ, ତାର ସ୍ୱାମୀ ଚାଲିଗଲା ପରେ, ପତିହରା ମା ହଉ ବା ପତ୍ନୀହରା ବାପ ହଉ, ଆମେ ହେଉଛୁ ତାର ସନ୍ତାନ। ତେଣୁ ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ ଆମ ମା ମରି ନାହିଁ କି ବାପା ବି ମରିବ, ଏଇଟା ବିଜ୍ଞାନ, ଏଇଟା ବି ଆଧ୍ୟାତ୍ମିକ। ତେଣୁ ଇଏ ଗୋଟେ ଅନ୍ଧବିଶ୍ୱାସ କୁପ୍ରଥା ଆମ ସମାଜ ଭିତରେ ଘେରିକିରି ଥିଲା, ଆଉ ବର୍ତ୍ତମାନ ଆମେ ହିନ୍ଦୁ ସମାଜରେ ଏଇ କଥାକୁ ସମଗ୍ର ଭାରତବର୍ଷରେ କରୁଛୁ ଏବଂ ସଫଳ ମଧ୍ୟ ହେଉଛୁ। ଆମ ଦେଶ କୃଷି ପ୍ରଧାନ ଦେଶ, କୃଷି ଉଦ୍ୟାନର ଦେଶ, ଖଣି ଦେଶ, ଖଣି ସବୁ କଥା ଆମ ଦେଶରେ ଭର୍ତ୍ତି ହୋଇକି ରହିଛି। ଯେ ରାଜସ୍ୱ ଯେ କେବଳ ନିଶାମାତକ ଖାଇ ଆମେ ପକ୍କା ରାସ୍ତା କରିବା, ପକ୍କା ରାସ୍ତା କରିବା, ନୂଆ ଗାଡ଼ି ଚଲାଇବା, ନିଶାମାତକ ଖାଇ ବାଟରେ ଛଟପଟ ହେଇକି ମରିବା, ଆର ମାନେ କ'ଣ ଅଛି? ଯଦି ଆମ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଯଦି ଆମେ ଚିନ୍ତନ କରିବା, ରାସ୍ତା ହେବା ଦରକାର, ସବୁ ହେବା ଦରକାର, ତା ସହିତ ନିଶା ଖାଇବା ଏବଂ ଯେଉଁ ନିଶା ଦୋକାନ ଖୋଲିବା, ଚୋରା ମଦ ବିକ୍ରି କରିବା, ଏଗୁଡ଼ାକ ଉପରେ ନିଷିଦ୍ଧ ରହିବା ନିହାତି ଜରୁରୀ।